गणनायक तू सिद्धि विनायक विनायका तू धनदायक तू वक्रतुंड तू एकदंत तू गुणाधीश तू धूम्रवर्ण तू लंबोदर तू गजानना तू श्री गणपती तू गजवक्र तू भालचंद्र तू वरद विकट तू श्री गणेश तू विघ्नराज तू सुख करता तू दुःख हरता तू गणाधीप तू उमासूत तू गणाधीश तू मुळारंभ तू विघ्नहर्ता तू सैन्य भरता तू आशापूरक तू मंगलदाता शुक्लांबर तू मूषक वाहन गणनाथा तू ज्ञान विनायक बुद्धिदाता गजवदना तू वंदन तुझला हे जगपालक वंदन तुझला हे जगपालक वंदन तु ନମସ୍କାର। ଆଜି ସିଂହ 23 ଦିନ, ଆଶ୍ୱିନ କୃଷ୍ଣପକ୍ଷ, ପଞ୍ଚମୀ ତିଥି, ଦ୍ୱିଜା ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ର ଅବସ୍ଥାନ କରିବେ ଅହୋରାତ୍ର। ଆଜି ସେପ୍ଟେମ୍ବର 7 ତାରିଖ, 2020 ମସିହା, ସୋମବାର। ଆଜିର ପର୍ବପର୍ବାଣୀ: ଆଜି ଅପରପକ୍ଷ ପଞ୍ଚମୀ, ଶ୍ରାଦ୍ଧ କରଣୀୟ। ଅସ୍ପ ପଞ୍ଚମୀ। ଆଜିର ରାହୁକାଳ ଦିନ 7 ଘଣ୍ଟା 5 ମିନିଟ୍ରୁ ଦିନ 8 ଘଣ୍ଟା 37 ମିନିଟ୍ ମଧ୍ୟରେ ରାହୁକାଳ। ଆଜିର ବିଶୁଦ୍ଧ ସମୟ ଦିନ 10 ଘଣ୍ଟା 28 ମିନିଟ୍ରୁ ଦିନ 11 ଘଣ୍ଟା 42 ମିନିଟ୍ ମଧ୍ୟରେ ବିଶୁଦ୍ଧ ସମୟ। ମେଷ ରାଶି, ଆଜି ସମସ୍ତଙ୍କ ପ୍ରତି ସକାରାତ୍ମକ ଚିନ୍ତା ଆଗକୁ ବଢ଼ିବାରେ ଆପଣଙ୍କୁ ସାହାଯ୍ୟ କରିବ। ପରିବାରରେ ବାତାବରଣ ଶାନ୍ତିପୂର୍ଣ୍ଣ ରହିବ। ଅସହାୟଙ୍କୁ ସାହାଯ୍ୟ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ରହିଛି। ବୃଷ ରାଶି, ଆଜି ପରିବାର ମଧ୍ୟରେ ହସ ଉଲ୍ଲାସ ଦେଖାଦେବ। ନୂଆ ପ୍ରସ୍ତାବ କାମ ଆପଣଙ୍କୁ ମିଳିବ। ଧର୍ମ ସଂସ୍ଥାକୁ ଯାତ୍ରା କରିପାରନ୍ତି, ଦାନ ଦେଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ। ପାରିବାରିକ ଜୀବନ ମଙ୍ଗଳମୟ ହେବ। ମିଥୁନ ରାଶି, ନିଜର ମନକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଅର୍ଥ ସମ୍ପର୍କରେ ଅଯଥା ଚିନ୍ତା କରନ୍ତୁ ନାହିଁ। ବ୍ୟବସାୟରେ ନୂଆ ଲୋକଙ୍କ ସହିତ ମିଶିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ମଙ୍ଗଳମୟ ରହିଛି। ପାରିବାରିକ ଜୀବନ କୁଶଳରେ କଟିବ। କର୍କଟ ରାଶି, ଆଜି ଆପଣଙ୍କ ମନରେ ଆସୁଥିବା ବିଚାର ପୂରା ହେବ। ବ୍ୟବସାୟକୁ ବୃଦ୍ଧି କରିବା ପାଇଁ ନୂଆ ଉପାୟ ଅବଲମ୍ବନ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଖୁବ୍ ଭଲ ରହିଛି। ପାରିବାରିକ ଜୀବନ କୁଶଳରେ କଟିବ। ସିଂହ ରାଶି, ଜନସେବା ଦ୍ୱାରା ପରିବର୍ତ୍ତନ ଆଣିବାର ଯୋଜନା ପ୍ରସ୍ତୁତ କରିବେ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇ ଦୈନିକ କାର୍ଯ୍ୟଗତି ଉତ୍ସାହପୂର୍ଣ୍ଣ ରହିବ। ପାରିବାରିକ ଜୀବନ ମଙ୍ଗଳମୟ ରହିଛି। ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ାପଢ଼ିରେ ଉତ୍ତମ ମନ ଲାଗିବ। କନ୍ୟା ରାଶି, ଆଜି ସରକାରୀ କ୍ଷେତ୍ରରେ ଉନ୍ନତି ହେବ। କର୍ମକ୍ଷେତ୍ରରେ ଉନ୍ନତି, ପ୍ରତିଷ୍ଠା, ପ୍ରତିପତ୍ତି, ମାନ ସମ୍ମାନ ଓ ଖ୍ୟାତି ବଢ଼ିବ। ବ୍ୟବସାୟରେ ଲାଭବାନ ହେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ମଧ୍ୟମ ଧରଣର ରହିଛି। ପାରିବାରିକ ଜୀବନ ମଧ୍ୟମରେ କଟିବ। ତୁଳା ରାଶି, ଆପଣଙ୍କ ମାନସିକ ସ୍ଥିତି ଭଲ ରହିବ। ବ୍ୟବସାୟୀ ସାଥୀଙ୍କ ସହିତ ସମ୍ପର୍କ ମଜବୁତ ହେବ। ମହିଳାମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ପାରିବାରିକ ଜୀବନ ହସ ଖୁସିରେ କଟିବ। ବିଛା ରାଶି, ଛାତ୍ରଛାତ୍ରୀମାନଙ୍କ ଉଚ୍ଚଶିକ୍ଷା ପାଇଁ ଆଗ୍ରହ ବୃଦ୍ଧି ପାଇବା ସହ ପାଠ ପଢ଼ାପଢ଼ିରେ ମନୋଯୋଗ ଦେବେ। ପରିବାରରେ ଅଶାନ୍ତି ଦେଖାଦେଇପାରେ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଧ୍ୟମ ରହିଛି। ଧନୁ ରାଶି, ଆଜି ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ସମ୍ପର୍କୀୟଙ୍କ କୌଣସି ଘଟଣା ଯୋଗୁଁ ବ୍ୟତିବ୍ୟସ୍ତ ହୋଇବେ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ମଙ୍ଗଳମୟ ରହିଛି। ଏଣୁ ହନୁମାନଙ୍କର ମନ୍ତ୍ର ଜପ କରଣୀୟ। ମକର ରାଶି, ପାରିବାରିକ ଜୀବନ ଆନନ୍ଦମୟ ରହିବ। ରାଜନୀତି କ୍ଷେତ୍ରରେ ଯଶ, ମାନ, ସମ୍ମାନ ବୃଦ୍ଧି ପାଇବ। ସହଯୋଗୀଙ୍କ ସମର୍ଥନ ପାଇ କର୍ମକର୍ତ୍ତା ସୁଦୃଷ୍ଟି ପାଇବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଖୁବ୍ ଭଲ ରହିଛି। ପାରିବାରିକ ଜୀବନ ମଙ୍ଗଳମୟ ରହିଛି। କୁମ୍ଭ ରାଶି, ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ପାଇଁ ଦିନଟି ମଙ୍ଗଳମୟ ରହିଛି। କୌଣସି ଖବର ପାଇ ଆନନ୍ଦିତ ହେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଭଲ ରହିଛି। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପାରିବାରିକ ଜୀବନ ମଙ୍ଗଳମୟ ହେବ। ମୀନ ରାଶି, ଆୟର ନୂଆ ଉତ୍ସ ଆପଣଙ୍କୁ ମିଳିବ। ବନ୍ଧୁଙ୍କ ସହିତ ଭଲରେ ସମୟ କଟିବ। ଜୀବନସାଥୀଙ୍କ ସହିତ ଲାଗି ରହିଥିବା ମନୋମାଳିନ୍ୟ ଆଜି ଦୂର ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ମଙ୍ଗଳମୟ ରହିଛି। ପାରିବାରିକ ଜୀବନରେ ଶାନ୍ତି ଆସିବ। ଏବେ ଜାଣିବା ଆଜିର ଚିନ୍ତନରେ ଶ୍ରାଦ୍ଧ ବିଷୟରେ। ଆମର ପିତୃପୁରୁଷଙ୍କଠାରେ ଦୂରଶ୍ରବଣ, ଦୂରଦର୍ଶନର ଅଲୌକିକ ଶକ୍ତି ନିହିତ। ଶ୍ରାଦ୍ଧ ମନ୍ତ୍ର ଉଚ୍ଚାରିତ ହେଲା ସମୟରେ ଏହାର ସ୍ପନ୍ଦନ ଦ୍ୱାରା ପିତୃପୁରୁଷଙ୍କ ଉପରେ ଗଭୀର ପ୍ରଭାବ ପଡ଼ିଥାଏ। ଦୂରଶ୍ରବଣ, ଦୂରଦର୍ଶନ ମନ୍ତ୍ରଧ୍ୱନି ଶ୍ରବଣ କରି ହର୍ଷ ଉଲ୍ଲାସରେ ଆକୃଷ୍ଟ ହୁଅନ୍ତି। ଶ୍ରାଦ୍ଧ ପିଣ୍ଡଦାନ କରାଯାଏ, ତାର ସୌର ରଶ୍ମିରେ ଉଦ୍ବଗାମୀ ହୁଏ, ସୂର୍ଯ୍ୟାଲୋକରେ ପ୍ରବେଶ କରେ, ପିତୃପୁରୁଷମାନେ ତୃପ୍ତ ହୁଅନ୍ତୁ। ଏହା ହିଁ ଗୃହସ୍ଥର ଅତି ଉତ୍ତମ କର୍ତ୍ତବ୍ୟ, ଶ୍ରାଦ୍ଧ କରଣୀୟ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହଉ, ଏତିକି ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଠାରେ ପ୍ରଣତି, ନିବେଦନ ଏବଂ ସଂକଳ୍ପ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର। ଶୁଭମ ଅସ୍ତୁ, କଲ୍ୟାଣମସ୍ତୁ।